ଦର୍ଶକ ବନ୍ଧୁ, ହ୍ୟୁମାନ ସାଗର ମରିନାହାନ୍ତି, ତାକୁ ମାରି ଦିଆଯାଇଛି। ଏଭଳି ଅଭିଯୋଗ ଆଣୁଛନ୍ତି ତାଙ୍କ ମା। ମୋ ପୁଅ ମରିନି, ତାକୁ ମିଶିକି ମାରି ଦେଇଛନ୍ତି। ମୋ ପୁଅକୁ ମାରିବା ପଛରେ ରହିଛନ୍ତି ଏହି ତିନି ଜଣ। ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା। ପପୁ, ପ୍ରଶାନ୍ତ, ଅର୍ପିତା ଚୌଧୁରୀ। କିଏ ସେ ଅର୍ପିତା ଆଉ ପପୁ? ପୁଅ ମୋର ଫେମସ୍ ହେଉଥିଲା ବୋଲି କେହି ସହିପାରିଲେ ନାହିଁ। ମୋ ପୁଅ ଓଡ଼ିଶାର ରାଜା। ଏବେ 10 ବର୍ଷ ଅପେକ୍ଷା କରିବି? କିଏ ଗୋଟେ ହ୍ୟୁମାନ ସାଗର ଜନ୍ମ କରିକି ଦେଖୁ। କାନ୍ଦି କାନ୍ଦି ଚିତ୍କାର କରୁଛନ୍ତି, କହୁଛନ୍ତି, ମୋ ପୁଅକୁ ମାରିଦେଲେ, ମୋ ପୁଅ ସେମାନଙ୍କର ହାତର ଶିକାର ହୋଇଗଲା। ମୁଁ ଏବେ କାହା ମୁହଁକୁ ଚାହିଁ ବଞ୍ଚିବି? ମୋ ପୁଅକୁ ତ ସବୁ ମିଶିକି ମାରି ଦେଇଛନ୍ତି। ହଁ ଆଜ୍ଞା, ପରପାରିରେ ହ୍ୟୁମାନ ସାଗର। ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆଉ ନାହାନ୍ତି। ସୋମବାର ରାତି 9ଟା 8ରେ ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଆଖି ବୁଜିଛନ୍ତି ହ୍ୟୁମାନ ସାଗର। କିନ୍ତୁ ହ୍ୟୁମାନଙ୍କ ମୃତ୍ୟୁ ପରେ ଆରମ୍ଭ ହୋଇଛି ଅଭିଯୋଗ ପରେ ଅଭିଯୋଗ। ହ୍ୟୁମାନଙ୍କୁ ମାରି ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି ତାଙ୍କ ମା, ଯାହାକୁ ନେଇ ଏମ୍ସ ପରିସରରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏହି ତିନି ଜଣଙ୍କ ନାଁରେ ଅଭିଯୋଗ କରିଛନ୍ତି ମା, ଯାହାକୁ ନେଇ ପୁରା ରାଜ୍ୟରେ ଚହଳ ପଡ଼ିଯାଇଛି। ଟିକେ ଏହି ସବୁ ଦୃଶ୍ୟକୁ ଦେଖନ୍ତୁ। ଆଉ ମୋ ପୁଅକୁ ମାରିଲା। ଲାଷ୍ଟ 2-3 ମାସ ହେଲା ଜିମ୍କୁ ଆସିଲାନି, ଡିପ୍ରେସନରେ ମୋ ପୁଅ ଚାଲିଗଲା। ହ୍ୟୁମାନଙ୍କ ମା କେମିତି ଅଭିଯୋଗ କରୁଛନ୍ତି, କିଏ କିଏ ତାଙ୍କ ପୁଅକୁ ମାରି ଦେଇଛନ୍ତି, ତାଙ୍କର ନାଁ ସବୁ କହୁଛନ୍ତି। ଶୁଣନ୍ତୁ କ'ଣ ସବୁ କହିଯାଉଛନ୍ତି ହ୍ୟୁମାନ ସାଗରଙ୍କ ମା। ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଲାଷ୍ଟ 2-3 ମାସ ହେଲା ଜିମ୍କୁ ଆସିଲାନି, ଡିପ୍ରେସନରେ ମୋ ପୁଅ ଚାଲିଗଲା। ଆଉ କାଲି ରାତି 2ଟାରେ ପପୁ ବସେଇକି ତାକୁ ଆଣିଲା ଆଉ ଆଇସିୟୁକୁ ନେଲା। ମୋ ପୁଅକୁ ଦେଖିଲା, ମୋ ପୁଅର ଅବସ୍ଥା। ଆଉ ଗୋଟେ ରୁମରେ ଥିଲା ସେ। ମତେ ପପୁ ଆସିକି ଉଠେଇକି ନେଲା। କୁଆଡ଼େ ନଉଛୁ, କୁଆଡ଼େ ନଉଛୁ କହିଲି, ମାନିଲାନି। ମା ଚିଡ଼ିବନି ମା, ଏମିତି କରିବନି କହିକି ନେଲା। ସେ ଝିଅ ସାଥିରେ ମତେ ଭେଟେଇଲା। ତାପରେ ମୁଁ ତାକୁ କହିଲି, ତୁ କାହିଁ ଆସିଛୁ? ମୋ ପୁଅକୁ ଜୀବନ ଖାଇଲୁ। ଆଉ ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା। ପପୁ, ପ୍ରଶାନ୍ତ, ଅର୍ପିତା ଚୌଧୁରୀ। ଶୁଣିଲେ ତ କ'ଣ ସବୁ କହିଗଲେ ହ୍ୟୁମାନଙ୍କ ମା। ପୁଅର ମୃତ୍ୟୁକୁ ନେଇ ଭାଙ୍ଗି ପଡ଼ିଛନ୍ତି ମା ଶେଫାଳି ସୁନା। ଆଶାର ବାଡ଼ିକୁ ହରାଇ ମା ମର୍ମାହତ ଥିବାବେଳେ ପୁଅର ମୃତ୍ୟୁ ପାଇଁ ସେ ଏକାଧିକ ଜଣଙ୍କୁ ଦାୟୀ କରିଛନ୍ତି। ଏପରିକି ହ୍ୟୁମାନ ଅସୁସ୍ଥ ଥିବାବେଳେ ତାଙ୍କୁ ନେଇ ଷ୍ଟେଜ୍ ଶୋ କରାଯାଉଥିଲା ବୋଲି କହିଛନ୍ତି ଶେଫାଳି ସୁନା। ହ୍ୟୁମାନ ସାଗରଙ୍କ ମା ଶେଫାଳି କହିଛନ୍ତି କି ହ୍ୟୁମାନଙ୍କୁ ଧୋକା ଦିଆଯାଇଛି, ତାଙ୍କ ପୁଅକୁ ମାରି ଦିଆଯାଇଛି। 2ରୁ 3 ମାସ ହେଲା ପୁଅ ଆସୁନଥିଲା, ସେ ମାନସିକ ଅବସାଦରେ ରହିଥିଲା। ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବା ଓ ମୃତ୍ୟୁକୁ ନେଇ ତାଙ୍କ ମ୍ୟାନେଜର ଓ ଷ୍ଟେଜ୍ ଶୋ ଆୟୋଜକଙ୍କୁ ଦାୟୀ କରିଛନ୍ତି ଶେଫାଳି ସୁନା। ଏସବୁ ପାଇଁ ଶେଫାଳି ଏକାଧିକ ଜଣଙ୍କୁ ଦୋଷ ଦେଇଛନ୍ତି। ଆଉ ସେ ତିନି ଜଣ ହେଉଛନ୍ତି ଅର୍ପିତା ଚୌଧୁରୀ, ପପୁ, ପ୍ରଶାନ୍ତ। ଏହିମାନଙ୍କ ଉପରେ ଖୋଲାଖୋଲି ଦୋଷ ଲଦିଛନ୍ତି ହ୍ୟୁମାନଙ୍କ ମା। ସେପଟେ ହ୍ୟୁମାନଙ୍କ ମା ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ତାଙ୍କ ସହ କାମ କରୁଥିବା ସହଯୋଗୀ। ସେମାନେ କହିଛନ୍ତି କି ଚିକିତ୍ସା ପରେ ହ୍ୟୁମାନ ସୁସ୍ଥ ହେଉଥିଲେ। ଆଉ ଡାକ୍ତରଙ୍କ କହିବା ଅନୁସାରେ ହ୍ୟୁମାନ ଘରେ ଔଷଧ ଖାଉନଥିଲେ, କିନ୍ତୁ ଔଷଧ ଖାଉଛନ୍ତି ବୋଲି ସବୁବେଳେ କହୁଥିଲେ। ସିଏ ଯୋଉ କହୁଛନ୍ତି ପିଏ ମାରିଦେଲେ, କୋଉ ପିଏ ମାରିଦେଲେ? ତାଙ୍କ ମାଙ୍କଠୁ ସେ ଥରେ ପଚାରିବେ। 3 ଦିନ ହେଲାଣି, ରୁହ, 3 ଦିନ ହେଲାଣି ପୁଅ ଖାଇନି, ରାତିରେ ସ୍ୟାଣ୍ଡୱିଚ ଖାଇକିନା ଶୋଉଛି, ଛଅ ଛଅଟା ଚାକର ଘରେ। କେବେ ପଚାରୁଛନ୍ତି ମୋ ପୁଅର କ'ଣ ହେଇଛି, କ'ଣ ନାହିଁ, ମେଡିସିନ କ'ଣ ଖାଇଲା ମୋ ପୁଅ? ଏଥିରେ ମେଡିକାଲରେ ପୁଅ ପଢିଛି। ମେଡିକାଲରେ ଯେତେବେଳେ ପୁଅ ପଢିଛି, ମା କହୁଛି ସେଠି କି ମୋ ମୋ ଝୁମା କ୍ଲାସ ବନ୍ଦ ହେଇଗଲାଣି, ମେଡିକାଲରେ ଗୋଟେ ସାର୍ଟିଫିକେଟ ଲେଖେଇ ଦେଇ ଆଣିବ, ଗୋଟେ ଝୁମା କ୍ଲାସରେ ଦେଇଦେବି। ହ୍ୟୁମାନଙ୍କ ଦେହାନ୍ତ ପରେ ଚିକିତ୍ସା ଓ ଷ୍ଟେଜ୍ ଶୋକୁ ନେଇ ମା ଆଣିଥିବା ଗମ୍ଭୀର ଅଭିଯୋଗ ତାଙ୍କ ସମର୍ଥକଙ୍କୁ ମଧ୍ୟ ହତବାକ କରିଛି। 34 ବର୍ଷ ବୟସରେ ହ୍ୟୁମାନ ସମସ୍ତଙ୍କୁ ଶୋକର ସାଗରରେ ବୁଡ଼ାଇ ଦେଇ ଚାଲିଯାଇଛନ୍ତି ଆରପାରିକୁ।